ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଏମିତିକା ମୋ ଉପରେ ସବୁବେଳେ ଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଭଲ ଭଲ ଯେତେ ଭଲ ପାରିବି ଆଜି ଆପଣଙ୍କୁ ବ୍ଲଗିଂ କରିକି ଦେଖାଇବି। ତ ଷ୍ଟାର୍ଟ କରିବା ଆମ ବ୍ରେକଫାଷ୍ଟରୁ। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ ବ୍ରେକଫାଷ୍ଟ ଷ୍ଟାର୍ଟ କରିବା। ଝିଅ ପିଉଛି ପ୍ରୋଟିନ୍ ପାଉଡର, ତାର ଆଉ କିଛି ବି ଖାଇବନି ଏବେ, ପ୍ରୋଟିନ୍ ପାଉଡର ପିଇବ। ପୁଅ ଆଗୁଆ ଖାଇସାରିଲାଣି। ସନ୍ଧ୍ୟା ହେଇଗଲାଣି, ଏବେ 7 ବାଜିଛି। ଆମେ ସାନ ନଣଦ ଆଉ ନଣଦେଇ ସେମାନେ ଆସିବେ ମୋ ବାର୍ଥଡେ ପାଇଁ। ତ ସେମାନେ ସବୁ ଏଇଠି ଡିନର କରିକି ଯିବେ, ତ ସେଥିପାଇଁ ମୁଁ ଚିକେନ୍ ବନେଇବି। ଆଉ ଚିକେନ୍ଟା ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି, ଚିକେନ୍ ଆଚାରୀ। ସେଇଟା ଆପଣ ଦେଖନ୍ତୁ କେମିତି ପ୍ରସେସ୍ରେ ମୁଁ ବନାଉଛି। ତ ଏଠି ମୁଁ ଗୋଟେ ପେନ୍ ଗରମ କରିନେଇଛି, ତା ଦେହରେ ଆମର ଆଚାରର ଯେଉଁ ଯେଉଁ ମସଲା ପଡ଼େ ମୁଁ ତାକୁ ପକେଇବି। ତେଜପତ୍ର ନେଇଛି, ସୋରିଷ ନେଇଛି ଗୋଟେ ଟେବୁଲ ସ୍ପୁନ, ଜିରା ଗୋଟେ ଟେବୁଲ ସ୍ପୁନ, ପାନମଧୁରୀ ଗୋଟେ ଟେବୁଲ ସ୍ପୁନ, ଆଉ ଗୋଟା ଧନିଆ ନେଇଛି ମୁଁ 1/2 ଟେବୁଲ ସ୍ପୁନ, ମେଥି ନେଇଛି 1/4 ଟେବୁଲ ସ୍ପୁନ, କଳା ଜିରା ବି 1/4 ଟେବୁଲ ସ୍ପୁନ, ଆଉ ଶୁଖିଲା ଲଙ୍କା। ଆକୁ ସବୁ ଆମେ ଡ୍ରାଏ ରୋଷ୍ଟ କରିବା। ବେଶୀ କଡ଼ା କରିକି ଭାଜିବେନି, ଜଷ୍ଟ ଖାଲି ଟିକେ ତାର ବାସ୍ନା ଆସିଲା ବେଳକୁ ଆମେ ବନ୍ଦ କରିଦେବା। ଏବେ ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ଆକୁ ଗୋଟେ ପ୍ଲେଟକୁ ଢାଳି ନେବା, ଆଉ ତାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ତାକୁ ଆମେ ତାର ପାଉଡର ବନେଇବା। ୧ କେଜି ଚିକେନ୍ ନେଇଛି, ତା ଦେହରେ ଆଗେ ଲୁଣ ଦେବା। ହଳଦୀ ଦେବା, ଆଉ ଏଠି ଆଚାରୀ ମସଲା, ମୁଁ ଯେ ଡ୍ରାଇ ରୋଷ୍ଟ କରିଥିଲି ସବୁ ମସଲାକୁ ଗୁଣ୍ଡ କରିଛି, ତାକୁ ଆମେ
ଅଧା ଦବା ଆଉ ଅଧା ରଖିବା ପରେ ପକେଇବା ଚିକେନ। ଚିକେନ ମସଲା ହାଫ୍ ଟେବୁଲ ସ୍ପୁନ ଦେବି, ଆଉ ଅଦା ରସୁଣର ପେଷ୍ଟ, ତାପରେ ଏଠି ସୋରିଷ ତେଲ ଦେବା, ବେଶୀ ନୁହେଁ 2 ଟେବୁଲ ସ୍ପୁନ। ଆଉ ଏଠି ମୁଁ ଦହି ନେଇଛି, ବେଶୀ ଖଟା ଦହି ନେବେନି, ହାଫ୍ କପ୍ ଦହି ନିହାତି ଆପଣ ବନାନ୍ତୁ ଫ୍ରେଣ୍ଡସ। ଯଦି ଆପଣ କେବେ ବି ବନେଇ ନଥିବେ ତ ନିହାତି ବନାନ୍ତୁ। ଏଇଟା ମେନଲି ନାନ୍ କି ପରଟା ରୁଟି ଏଇ ଏହା ସାଙ୍ଗରେ କି ତନ୍ଦୁର ରୁଟି ତା ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ଆସେ, ତ ନିହାତି ଆକୁ ବନାନ୍ତୁ ଫ୍ରେଣ୍ଡସ। ଆଉ ମୋତେ କମେଣ୍ଟ ଦେଇକି ଜଣେଇବେ ଯେ ଆପଣଙ୍କୁ ଚିକେନ ଆଚାରି କେମିତି ଲାଗିଲା। ଆଉ ଆଧିରେ କାଶ୍ମୀରୀ ଲାଲ ମିର୍ଚ ପାଉଡର ଆମେ 1 ଟେବୁଲ ସ୍ପୁନ ଦେବା। ଏବେ ଆମର 30 ମିନିଟ୍ ହେଇଯାଇଛି ଫ୍ରେଣ୍ଡସ, ମୁଁ ଗୋଟେ ପ୍ରେସର କୁକର ବସେଇ ନେଇଛି, ଆଉ ତା ଦେହରେ ଗରମ ହେଇଗଲାଣି। ତା ଦେହରେ ମୁଁ ସୋରିଷ ତେଲ ଦେବି, ଏଇଟା ମେନଲି ସୋରିଷ ତେଲରେ ହିଁ ହେଲେ ଭଲ ଲାଗିଥାଏ, କାହିଁକିନା ଆମର ପୁରା ଆଚାର ଯେମିତି ଆମେ କରିଥାଇ ସୋରିଷ ତେଲରେ ପୁରା ସେଇ ଫ୍ଲେଭର ଆସିବ, ଆଚାରର ଫ୍ଲେଭର ଯେମିତି, ଆଉ ସୋରିଷ ତେଲରେ ନ କଲେ ସେଟା ଆସିବ। ତେଲ ଗରମ ହେଇଗଲାଣି, ଆମେ ଏବେ ଫୁଟଣ ପକେଇବା, ପଞ୍ଚ ଫୁଟଣ ପକେଇବା, ତାପରେ ମୁଁ ଏଠି 2 ବଡ଼ ସାଇଜ ପିଆଜକୁ କାଟିକି ରଖିଛି, 2 କଞ୍ଚା ଲଙ୍କାକୁ ମଝିରୁ କଟ୍ କରିଦେଇଛି, ତାକୁ ଆମେ ଭୁଷୁଙ୍ଗ ପତ୍ର ପକେଇବା। ତାପରେ ଆମେ କାଶ୍ମୀରୀ ଲାଲ ମିର୍ଚ ପାଉଡର ଦେବା, ବେଶୀ ନୁହେଁ 1/2 ଟେବୁଲ ସ୍ପୁନ। ତାପରେ ଏଠି ମୁଁ ଅଦା ରସୁଣର ପେଷ୍ଟ ଆଉ ଅଧା ରଖିଥିଲି, ତାପରେ ଏଠି ଚିକେନ ମସଲା ଆଉ 1/2 ଟେବୁଲ ସ୍ପୁନ, ହଳଦୀ ପାଉଡର ଦେବା ଅଳ୍ପ, ଲୁଣ ଦେଇଟ ମୁଁ ଏଠି 2 ନେଇଛି କାଟିକି, ତାକୁ ଟିକେ ସମୟ ପାଇଁ 2 ମିନିଟ ପାଇଁ କଭର କରିଦେବା। ଆଉ ଅଧା ଆଚାରି ପାଉଡର ରଖିଥିଲେ ତାକୁ ଦେଇଦେବା, ଏଇଟା ଅପ୍ସନାଲ, ଆପଣ ନ ପକେଇଲେ ବି ଚଳିବ, କିନ୍ତୁ ମାନେ ଆଳୁ ଖୋଜନ୍ତି ସେଥିପାଇଁ ମୁଁ ଏଠି ଆଳୁ ଦେଉଛି। ଆଉ ମୁଁ ଏଠି ଆଉ 1 ଡେମ୍ଫ ଭୁଷୁଙ୍ଗା ପତ୍ର ଦେବି, ତାପରେ ଆମେ ଆକୁ କଭର କରିଦେବା, ଆଉ ମଝିରେ ମଝିରେ ଆସିକି 5-7 ମିନିଟକୁ ଥରେ ଆମେ ତାକୁ ଚେକ୍ କରିବା। ଏବେ ଆମର ହେଇଆସିଲାଣି, ଆଉ 5 ମିନିଟ ଖଣ୍ଡେ ବସିବ। ମୁଁ ଏଠି 4 ରସୁଣ କୋଲା ନେଇଛି, ତାକୁ ଆମେ ଏମିତି ପକେଇଦେବା। ଆଉ ମୁଁ ଏଠି ଆଚାର ନେଇଛି, ଆମ୍ବ ଆଚାର, ଖଟାବାଲା ଆଚାର ଆମ୍ବର, ତାର ଖାଲି ମସଲା ଆମେ ଟିକେ ଦେବା। ଗରମ ମସଲା ଗୁଡ଼ ଲାଷ୍ଟରେ ଆମେ କସୁରୀ ମେଥି ଦେବା, ଏଥିରେ ଆମେ ଗ୍ୟାସକୁ ଅଫ୍ କରିଦେବା। Happy birthday to you.
तो निजो बिजनेस छाड़ी से आसी पारे बहुत काम थिला किंतु पिला सहित कथबार्ता नणद पिला समस्त कथबार्ता से मत सरप्राइज दे मो घंटा देखिले तो से बड़ नणद मत लिपस्टिक गोटे बहुत सुंदर कलर हो लिपस्टिक चूड़ी मोपाई आनी सान नणद सी पाउजी दे आसते से नणद नणदी तो एबे से माने डिनर करके गले आमे भी एबे डिनर करिबा आउ मोर बर्थडे स्पेशल आपन मन को केमती लागिला प्लीज कमेंट बॉक्स रे मते कमेंट दे जणेबे आउ जदी मो वीडियो आपन मन को भलो लागथिबो तो प्लीज जॉली कुकमेट को सब्सक्राइब करंतु लाइक करंतु आ मो वीडियो को शेयर करंतु जो जो माने मते मो फ्रेंड्स आउ बहुत जन अच्छा जो मैंने मत विश कर मोर हार्टली थैंक्स तो रोची फ्रेंड्स पुणी देखा हम नेक्स्ट वीडियो रे जय जगन्नाथ।